Hello, welcome back to my channel Swag's Kitchen। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟରୁ ବଡ଼ ସମସ୍ତଙ୍କର ଫେଭରାଇଟ୍ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ମୁଁ ତ ଆପଣମାନଙ୍କୁ ବହୁତ ସାରା ଚିଲ୍ଲିର ରେସିପି ସେୟାର କରିସାରିଛି। ଆଜି ଆପଣମାନଙ୍କ ପାଇଁ ସୋୟାବିନ୍ ଚିଲ୍ଲିର ଗୋଟେ ରେସିପି ନେଇକି ଆସିଛି। ସୋୟାବିନ୍ ଚିଲ୍ଲି ପାଇଁ ଆମେ ପ୍ରଥମେ ଏଠି ସୋୟାବିନ୍କୁ ଗୋଟେ କଣ୍ଟେନରକୁ ନେଇଯିବା। ଆପଣମାନେ ଯେତିକି କ୍ୱାଣ୍ଟିଟିର ଦରକାର, ସେଇ ହିସାବରେ ସୋୟାବିନ୍ ନେଇଯାଆନ୍ତୁ। ବର୍ତ୍ତମାନ ସେଥିରେ ଆମେ ତାର ଡବଲ ଆମାଉଣ୍ଟର ପାଣି ନେଇଯିବା। ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରିଛି। ଗରମ ପାଣି ୟୁଜ୍ କରିବା କିଛି ବି ଦରକାର ନାହିଁ। ଥଣ୍ଡା ପାଣିରେ ବି ମାତ୍ର 10ରୁ 15 ମିନିଟ୍ରେ ସୋୟାବିନ୍ ବହୁତ ବଢ଼ିଆ ଭାବେ ଫୁଲି ଯାଇଥାଏ। ହାତ ସାହାଯ୍ୟରେ ଆମେ ଆଉ ଟିକେ ତଳ ଉପର କରିଦେବା। ଯେହେତୁ ସୋୟାବିନ୍ ପାଣିରେ ଭାସେ, ଆମେ ତାକୁ ଏମିତି ଟିକେ ମିଶାଇ ଦେବା ଦ୍ୱାରା ତାର ଚାରିପାଖେ ପାଣି ଆରାମସେ ଲାଗିପାରିବ। ବର୍ତ୍ତମାନ ଆମେ ତାକୁ 10ରୁ 15 ମିନିଟ୍ ସଫ୍ଟ ହେବା ପାଇଁ ଟିକେ ଛାଡ଼ି ନେବା। ସୋୟାବିନ୍ ସଫ୍ଟ ହେଇସାରିବା ପରେ ମୁଁ ଆଉ ତାକୁ ଟିକେ 2ରୁ 3 ଥର ପାଣିରେ ଧୋଇକି ହାତରେ ଚିପୁଡ଼ିକି ଏଠି କାଢ଼ି ନେଇଛି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, କିଛିଟା କସ୍ତୁରୀ ମେଥି, ମୋର ଅଲ୍ ଟାଇମ୍ ଫେଭରାଇଟ୍ ଅଳ୍ପ ପାସ୍ତା ମସଲା, ଅଧା ଚାମଚ ଗରମ ମସଲା ପାଉଡର, ଅଧା ଚାମଚ ଧନିଆ ପାଉଡର, ଅଧା ଚାମଚ ଜିରା ପାଉଡର, ଅଧା ଚାମଚ ଆମଚୁର ପାଉଡର ଏବଂ 2ରୁ 3 ଚାମଚ ଚିପ୍ସ ପାଉଡରକୁ ପକାଇକି ଆମେ ଏସବୁକୁ ହାତ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ଆପଣମାନେ ଚାହିଁଲେ ମଇଦା ଆଉ ଆରାରୁଟ୍ର ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଚିପ୍ସ ପାଉଡର ଆଭେଲେବୁଲ୍ ଥିଲା, ତ ମୁଁ ସେଇଟା ପକାଇ ନେଇଛି। ଆପଣମାନଙ୍କୁ ମୁଁ ଏଠି ଦେଖେଇ ନେଉଛି, ସୋୟାବିନ୍ରେ ବହୁତ ବଢ଼ିଆ ଭାବେ କୋଟିଂ ଲାଗି ସାରିଛି। ଚାଲନ୍ତୁ, ବର୍ତ୍ତମାନ ଚିଲି ବନାଇବା ପାଇଁ ଆଉ ଯାହା ଆବଶ୍ୟକୀୟ ସାମଗ୍ରୀ ଦରକାର, ମୁଁ ଏଠି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ମୁଁ ଗୋଟେ ଛୋଟ ଖଣ୍ଡ ଅଦା, 7-8ଟା ରସୁଣ, ଦୁଇଟା କଞ୍ଚା ଲଙ୍କା, ଗୋଟେ ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ଆଉ ଗୋଟେ ରେଡ୍ କଲର୍ କ୍ୟାପ୍ସିକମ୍, କିଛିଟା ଛୋଟ ପିଆଜ, ମେଞ୍ଚାଏ ଭୃଷଙ୍ଗ ପତ୍ର ଏବଂ ତିନିଟା ବଡ଼ ବଡ଼ ପିଆଜ ଏବଂ 4-5ଟା ପିଆଜ ଷଣ୍ଢାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ ରିଫାଇନ୍ ତେଲ ନେଇଯିବା। ଏଠି ଆପଣମାନେ ଗୋଟେ ୱାଇଡ୍ ମାଉଥ୍ ବାଲା କଡ଼େଇକୁ ୟୁଜ୍ କଲେ ଏକାଥରରେ ବହୁତ ସାରା ସୋୟାବିନ୍ ଆରାମସେ ଛାଣି ହେଇପାରିବ। ମୁଠାଏ ସୋୟାବିନ୍ ଆଣିକି ଆମେ ଗୋଟେ ଗୋଟେ କରିକି ଧୀରେ ଧୀରେ ତେଲରେ ସେସବୁକୁ ପକେଇ ନେବା। ଯେହେତୁ ମୁଁ ଏଠି ବହୁତ କମ୍ ଆମାଉଣ୍ଟର ଚିପ୍ସ ପାଉଡର ୟୁଜ୍ କରିଥିଲି, ସେଥିଲାଗି ଏଥିରେ ବହୁତ ପତଲା ପତଲା ବାଲା କୋଟିଂ ହେଇଛି ଏବଂ ଆରାମସେ ଗୋଟେ ଗୋଟେ ସୋୟାବିନ୍ ପଡ଼ିପାରୁଛି ତେଲରେ। ଆପଣମାନେ ଯଦି ବେଶୀ ଚିପ୍ସ ପାଉଡର ପକାଇଦେବେ, ତାହେଲେ ଏଇଟା ଅଠା ଅଠା ହେଇକି ଗୋଟେ ଗୋଟେ ସହିତ ଆଉ ଗୋଟେ ଗୋଟେ ଲାଗିଯିବ ଏବଂ ସୋୟାବିନ୍ର କୋଟିଂ ମୋଟା ହେଲେ ଚିଲିରେ ଖାଇଲା ବେଳେ ଏତେ ଭଲ ଲାଗିବନି। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବେ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଟିକେ ଛାଣି ନେବା। ସୋୟାବିନ୍ର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତାକୁ ଆସ୍ତେ ଆସ୍ତେ କରିକି ତେଲରୁ କାଢ଼ି ନେବା। ଆପଣମାନେ ତ ଦେଖିପାରୁଥିବେ, ସୋୟାବିନ୍ ଏଠି ସବୁ କେତେ ବଢ଼ିଆ ଭାବେ ଗୋଟି ଗୋଟି ହେଇକି ଛାଣି ହେଇସାରିଛି। କିଏ ବି କାହା ସହିତ ଚିପକୁ ନାହାନ୍ତି। ସେମ୍ ଟେକ୍ନିକ୍ ଆପ୍ଲାଏ କରିକି ଆମେ ସବୁ ସୋୟାବିନ୍କୁ ସେମିତି ଛାଣି ନେବା ତେଲରେ ଏବଂ ଚାଲନ୍ତୁ, ବର୍ତ୍ତମାନ ଆମେ ଚିଲିର ପ୍ରିପାରେସନରେ ଲାଗି ପଡ଼ିବା। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ସୋୟାବିନ୍କୁ ହାତରେ ନେଇକି ତାକୁ ଟିକେ ଏମିତି ଚିପିକି ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ବନିଛି ସୋୟାବିନ୍। ଚିଲିର ପ୍ରିପାରେସନ୍ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆମେ ତାର ଗୋଟେ ଗ୍ରେଭିର ପ୍ରିପାରେସନ୍ କରିନେବା। ତ ଏଠି ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଦେନ୍ ସେଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, ଅଧା ଚାମଚ ଭିନେଗାର, ଅଧା ଚାମଚ ସୋୟା ସସ୍ ଏବଂ 1 କପ୍ ପାଣିକୁ ପକାଇକି ଆମେ ଏସବୁକୁ ଭଲ ଭାବେ ସେଇ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଦେନ୍ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ ଆଉ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଯିବା। ତେଲ ଟିକିଏ ଗରମ ହେଇ ଆସିବା ପରେ ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। କଟା ରସୁଣ, କଟା ଅଦା ଏବଂ ଭୃଷଙ୍ଗ ପତ୍ରକୁ ପକାଇକି ଏସବୁକୁ 15ରୁ 20 ସେକେଣ୍ଡ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଚିଲିରେ ରସୁଣକୁ ବେଶୀ ଫ୍ରାଏ କଲେ ବିଲକୁଲ ଭଲ ଲାଗେନି। ଏଇଟା ଟିକେ କଞ୍ଚା କଞ୍ଚା ରହିଲେ ପାଟିକୁ ବାଜିଥାଏ ଏବଂ ତାର ଲୁକ୍ ବି ଭଲ ଆସିଥାଏ। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ଦୁଇଟା ସାରା କ୍ୟାପ୍ସିକମ୍କୁ ପକାଇ ନେବା। ଦେନ୍ କ୍ୟାପ୍ସିକମ୍କୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିବା ପରେ ଆମେ ଛୋଟ ଛୋଟ ପିଆଜ ସବୁକୁ ସେଥିରେ ପକାଇ ନେବା। ଆପଣଙ୍କ ପାଖରେ ଯଦି ଏମିତି ଛୋଟ ପିଆଜ ନଥିବ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ପିଆଜ ତେଲରେ 1 ମିନିଟ୍ ଫ୍ରାଏ ହୋଇସାରିବା ପରେ ଆମେ କାଟି ରଖିଥିବା ବଡ଼ ବଡ଼ ପିଆଜ ଖଣ୍ଡକୁ ଦେଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଏସବୁକୁ ଭଲ ଭାବେ ମିଶାଇକି ଆଉ 1ରୁ 1.5 ମିନିଟ୍ ଟିକେ ଫ୍ରାଏ କରିନେବା। ଆପଣମାନେ ତ ଜାଣିଥିବେ, ଯେକୌଣସି ଚିଲିରେ ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ଟିକେ ଦର କଞ୍ଚା ରହିଲେ ଭଲ ଲାଗିଥାଏ। ବର୍ତ୍ତମାନ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଏସବୁକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ପିଆଜ, କ୍ୟାପ୍ସିକମ୍ ଏଠି ଆମର ସବୁ 40% ସିଝି ଆସିଲାଣି। ବର୍ତ୍ତମାନ ଆମେ ବନେଇ ରଖିଥିବା ଗ୍ରେଭିକୁ ସେଥିରେ ଆସ୍ତେ ଆସ୍ତେ କରିକି ପକାଇ ନେବା। ଗ୍ରେଭି ଟିକେ ଫୁଟି ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଛାଣି ରଖିଥିବା ସୋୟାବିନ୍ ସବୁକୁ ସେଥିରେ ପକାଇ ନେବା। ବର୍ତ୍ତମାନ ଆମେ ଏସବୁକୁ ଏପଟ ସେପଟ କରିକି ଭଲ ଭାବେ ଗ୍ରେଭି ସହିତ ମିଶାଇ ନେବା ଏବଂ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା, ଯାହାଦ୍ୱାରା ଗ୍ରେଭି ସୋୟାବିନ୍ ଭିତରେ ଭଲ ଭାବେ ମିଶି ପାରିବ ଏବଂ ସୋୟାବିନ୍ ଟିକେ ସଫ୍ଟ ହେଇପାରିବ। ଚିଲିର ଏଇ ଖଟା ମିଠା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ଚିମୁଟାଏ ଚିନି ପକାଇ ନେଉଛି। ଚିନିକୁ ଟିକେ ଭଲ ଭାବେ ମିଶାଇ ନେବା ସବୁଥିରେ। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ପିଆଜ ସଣ୍ଢା ବା ଅନିଅନ୍ ସ୍ପ୍ରିଙ୍ଗକୁ ପକାଇ ନେବା। ଆପଣମାନେ ତ ଜାଣିଥିବେ, ଅନିଅନ୍ ସ୍ପ୍ରିଙ୍ଗ ବିନା ଚିଲି ଟିକେ ଅଧୁରା ଅଧୁରା ଲାଗିଥାଏ। ଦେନ୍ ଗୋଟେ ଚାମଚ ଧଳା ରାଶିକୁ ମୁଁ ଏଠି ଟିକେ ସ୍ପ୍ରିଙ୍କଲ୍ କରି ନେଉଛି। ଏହି ସୋୟାବିନ୍ ଚିଲିର ଟେଷ୍ଟକୁ ଆଉ ଟିକେ ଜବରଦସ୍ତ କରିବା ପାଇଁ ମୁଁ ଏଠି ଆଉ ଗୋଟେ ସିକ୍ରେଟ୍ ୟୁଜ୍ କରୁଛି, ଗୋଟେ ଚାମଚ ଦେଶୀ ମହୁ। ଆପଣମାନେ ଯଦି ମହୁ କେବେ ୟୁଜ୍ କରିନାହାନ୍ତି ଚିଲିରେ, ତାହେଲେ ଥରେ ନିହାତି ଟ୍ରାଏ କରନ୍ତୁ। ଏହି ହନି ବାଲା ଫ୍ଲେଭର ସୋୟାବିନ୍ ଚିଲିର ଟେଷ୍ଟକୁ ଆହୁରି ଦୁଇଗୁଣା କରିଦେଇଥାଏ। ଚିଲି ଆମର ଏଠି ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିନେବା ଏବଂ ଫଟାଫଟ ତାକୁ ସର୍ଭ କରିନେବା। ଯେକୌଣସି ବି ଚିଲି ଆପଣମାନେ ବନାନ୍ତୁ ନା କାହିଁକି, ତାର ଟିକେ ଲଙ୍ଗ୍ ପ୍ରୋସିଜର ଥାଏ, ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଆକୁ ରୁଟି, ପରଟା, ଭାତ ଏବଂ ଷ୍ଟାର୍ଟର ହିସାବରେ ବି ୟୁଜ୍ କରିପାରିବେ। ବହୁତ ଟେଷ୍ଟି ଆଇଟମଟେ ଏବଂ ଛୋଟ ଛୁଆମାନଙ୍କୁ ତ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ସୋୟାବିନରେ ତ ଆପଣମାନେ ବହୁତ ରେସିପି ବନେଇଥିବେ। ଯଦି କେବେ ଏମିତି ଚିଲିର ରେସିପି ଟ୍ରାଏ କରିନାହାନ୍ତି, ତାହେଲେ ମୋ ଷ୍ଟାଇଲରେ ଥରେ ଏମିତି ବନାନ୍ତୁ, ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଓକେ, ତ ଆଜିର ଏଇ ସୋୟାବିନ୍ ଚିଲିର ପ୍ରିପାରେସନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣେଇବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ବାଏ ବାଏ।